ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଆବ୍ରାହମ୍ ଲିଙ୍କନ୍ ତାଙ୍କ ପୁତ୍ର ଗୁରୁଙ୍କ ନିକଟକୁ ଲେଖିଥିବା ଏକ କାବ୍ୟଧର୍ମୀ ପତ୍ର, ଯାହା ମୁଁ ଆପଣମାନଙ୍କୁ ଶୁଣାଉଛି, ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ନିଜ ପିଲାର ଭବିଷ୍ୟତ ଓ ଦେଶର ଭବିଷ୍ୟତକୁ ସମୁଜ୍ଜଳ କରିବା ପାଇଁ ଏହାକୁ ଶୁଣନ୍ତୁ ଏବଂ ଯେତେ ଦୂର ସମ୍ଭବ ସେତେ ସେୟାର କରନ୍ତୁ। ସମ୍ମାନନୀୟ ଗୁରୁଜୀ, ସବୁ ଲୋକ ନ୍ୟାୟବାନ ନୁହନ୍ତି, ସବୁ ନୁହନ୍ତି ମଧ୍ୟ ସତ୍ୟନିଷ୍ଠ। ଦିନେ ନା ଦିନେ ଏ କଥା ପୁଅ ମୋର ଜାଣିବ, ଜାଣିବା ଆଗରୁ ଏ ବିଷୟରେ ତାକୁ ଥରେ ଶିଖେଇଦେବେ। ଦୁଷ୍ଟର ହୃଦୟରେ ଶିଷ୍ଟ ମଣିଷଟିଏ ଥାଏ, ସେ ଯେମିତି ଭାବି ହେଉଥିବ ଜାଣିବା ଯାଏ। ଦୁନିଆରେ ରାଜନୀତିଜ୍ଞମାନେ ସବୁଠାରୁ ସ୍ୱାର୍ଥପର, ଏମିତି ବି କେତେ ନେତା ଅଛନ୍ତି ଯିଏ ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସର୍ଗ କରି ଦେଶ ପାଇଁ ହେଇଛନ୍ତି ଅଜର ଅମର। ଏଠି ଆତ୍ମୀୟମାନେ ଶତ୍ରୁ ହୁଅନ୍ତି, ତଥାପି ସୁରକ୍ଷା ଦେଲା ଭଳି ସାଙ୍ଗ ବି ଅଛନ୍ତି। ମୁଁ ଜାଣିଛି ସବୁ ଜିନିଷ ଚାହୁଁ ଚାହୁଁ ଶିଖେଇ ହୁଏ ନାହିଁ, ତଥାପି ତା ମନରେ ଏତିକି ଭରି ଦିଆଯାଉ, ପରିଶ୍ରମ କରି କମାଉଥିବା ଗୋଟିଏ ପଇସା ଭ୍ରଷ୍ଟାଚାର ଦ୍ୱାରା ଅର୍ଜିତ କୋଟିଏ ଠାରୁ ବହୁ ମୂଲ୍ୟବାନ ଅଟେ। ଇସାରାରେ, ଉପାୟରେ, ଗଳ୍ପ ଛଳରେ ଶିଖେଇ ଦିଅନ୍ତୁ ପରାଜୟକୁ କେମିତି ସ୍ୱୀକାର କରାଯାଏ ମନରେ, ଏବଂ ବିଜୟକୁ କେମିତି ସଂଯମତାର ସହିତ ଗ୍ରହଣ କରାଯାଏ ଜୀବନରେ। ଆପଣଙ୍କ ଶକ୍ତିରେ ଶକ୍ତିଶାଳୀ କରିଦିଅନ୍ତୁ ତାକୁ, ଯେମିତି ସେ ଈର୍ଷା ଦ୍ୱେଷ ଠାରୁ ଦୂରେଇ ରହେ। ଆହୁରି ମଧ୍ୟ ଶିଖେଇ ଦିଅନ୍ତୁ, ଗୁଣ୍ଡାମାନଙ୍କୁ ଡରିଯିବା ମାନେ ନୁହେଁ ସାଧୁତାର ଅର୍ଥ, ସେମାନଙ୍କୁ ମଥାନତ କରାଇବାରେ ହିଁ ଥାଏ ପ୍ରକୃତ ପୁରୁଷାର୍ଥ। ଯେତେ ଦୂର ସମ୍ଭବ ବୁଝେଇ ଦିଅନ୍ତୁ ତାକୁ ଗ୍ରନ୍ଥର ମୂଲ୍ୟକୁ, ଦେଖେଇ ଦିଅନ୍ତୁ ଗ୍ରନ୍ଥ ମଧ୍ୟରେ ଥିବା ଅଦ୍ଭୁତ ବୈଭବ ଓ ବୈଦୁର୍ଯ୍ୟର ମାଳାକୁ। ଏଥିସହିତ ମଧ୍ୟ ଶିଖେଇ ଦିଅନ୍ତୁ ସୌନ୍ଦର୍ଯ୍ୟ ତତ୍ତ୍ୱ, ଯେମିତି ନିଜ ଭିତରେ ନିଜେ ସେ ଉପଲବ୍ଧି କରିପାରିବ ଅତେନ୍ଦ୍ରିୟ ଚେତନାର ଅସରନ୍ତି ଆନନ୍ଦକୁ। ଆହୁରି ମଧ୍ୟ ଦେଖେଇ ଦିଅନ୍ତୁ ନୀଳ ଆକାଶରେ ନୀଳ ସ୍ୱପ୍ନ ଧରି ଉନ୍ମନା ହୋଇ ଉଡ଼ି ବୁଲୁଥିବା ନୀଳ ପକ୍ଷୀକୁ, ଝାଞ୍ଜି ଖରାରେ ବୁଲି ବୁଲି ମଧୁ ସଂଗ୍ରହ କରୁଥିବା ଭ୍ରମରକୁ, ପାହାଡ଼ କୂଳରେ ପବନର ପରଶରେ ଖିଲିଖିଲି ହସୁଥିବା ଛୋଟ ଛୋଟ ଫୁଲମାନଙ୍କୁ। ଏମିତି ଏକ ପରିବେଶରେ ପ୍ରସ୍ଫୁଟିତ କରିଦିଅନ୍ତୁ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କୁ। ଅସତ୍ ଉପାୟରେ ସଫଳତା ପାଇବା ଅପେକ୍ଷା ସତ୍ କାର୍ଯ୍ୟ କରି ବିଫଳତା ପାଇବା ଶ୍ରେୟସ୍କର। ବିଶ୍ୱାସରେ ଦୃଢ଼ୀଭୂତ ହେଉ ତାର ସଂକଳ୍ପ ଓ ସୁବିଚାର। ଭଲ ବାଟରେ ଯାଉଥିବା ଭଲ ଲୋକଙ୍କୁ ଦୁନିଆ ଭୁଲ ବୁଝେ, ତଥାପି ତାକୁ କୁହନ୍ତୁ ଭଲ ଲୋକ ସାଙ୍ଗରେ ରହୁ ଏବଂ ଦୁଷ୍ଟ ଲୋକମାନଙ୍କୁ ଏହାର ମଜା ଚଖାଉ। ସବୁ ଶୁଣ, ସତ୍ୟତାକୁ ବାଛି ନିଅ, ସବୁକିଛି ପରିତ୍ୟାଜ୍ୟ କରି ସତ୍ୟ ସଙ୍ଗେ ମୈତ୍ର ବସିଯାଅ। ଏମିତି ତାକୁ ବୁଝେଇ ଦିଅନ୍ତୁ ଯେମିତି ସେ ହୃଦୟର ଦୁଃଖକୁ ଦମନ କରି ସବୁବେଳେ ହସ ହସ ରହୁ, ଅନ୍ୟର ଦୁଃଖରେ ଲୁହ ଝାରିବାରେ ତିଳେ ହେଲେ ଦ୍ୱିଧା କି ସଙ୍କୋଚ ତାର ନ ରହୁ। ତୁଚ୍ଛ ଲୋକକୁ ତୁଚ୍ଛ ମନେ କରୁ ଏବଂ ଚାଟୁକାରଙ୍କୁ ସାବଧାନ ରହୁ। ରୋଜଗାର କରୁ ତାର ଶକ୍ତି ସାମର୍ଥ୍ୟ ବୁଦ୍ଧି ବଳରେ, କିନ୍ତୁ ଆତ୍ମା ହୃଦୟକୁ ବିକି ରୋଜଗାର ନ କରୁ କାହା ପାଖରେ। କାହା ପ୍ରତି ଧିକ୍କାର ମନୋଭାବ ଆସିଲେ କେମିତି ଉପେକ୍ଷା କରିବ ଶିଖେଇ ଦିଅନ୍ତୁ। ସେ ସବୁବେଳେ ଜାଣୁ ସତ୍ୟ ହିଁ ନ୍ୟାୟ, ଅସତ୍ୟର ସାମ୍ନାସାମ୍ନି ହୁଅ। ସ୍ନେହ ପ୍ରେମ ମମତାରେ ସବୁ ଶିଖାଅ, କାହାକୁ ନାତ ମାରି ବିଗାଡ଼ି ଦିଅ ନାହିଁ। ଦେଶ ପାଇଁ, ଜାତି ପାଇଁ ପାଗଳ ଓ ଅଧୀର ହେବାର ଧୈର୍ଯ୍ୟ ଧରେଇ ଦିଅନ୍ତୁ। ସେ ହେଇଯାଉ ଶାନ୍ତ ସ୍ନିଗ୍ଧ ଶୀତଳ ପବନ ଝଲକାଏ, ତାପରେ ଦେଖିବେ ଉଡ଼ିବ ସୌନ୍ଦର୍ଯ୍ୟର ପତାକାଟିଏ, ଯାହାକୁ ଭଲ ଭଲ ସବୁଠୁ ଭଲ ବୋଲି କୁହାଯାଏ। କ୍ଷମା କରିବେ ଗୁରୁଜୀ, ମୁଁ ବହୁତ କିଛି ଲେଖିଗଲିଣି, ଆପଣଙ୍କ ଠାରୁ ଅନେକ କିଛି ଆଶା କରୁଛି। ଏତିକି କରନ୍ତୁ, ମୋ ପୁଅ ସ୍ନେହବତ୍ସଳ, ସ୍ୱପ୍ନୀଳ, ଭବିଷ୍ୟତ ଆଗାମୀ କାଲିର।